जगन्नाथ सांग मैंने मुझे बाहर घर जावा टे नुआ शासन जावा नृसिंहनाथ मंदिर देखा आप देखे भल भिडटा कर देखा बढ़िया बढ़िया प्लेस देखेबी। अभय लक्ष्मी नृसिंह मंदिर निकट में पहुंची सारी जहाँ घंट महुरी शुणा जाऊँ बोध आरती चली प्रथम ऋणस्तंभ को दर्शन करना जय प्रभु बढ़िया समय पहुंची आम अभय लक्ष्मी नृसिंह मंदिर बहुत पुरातन मंदिर प्रथम चलते दर्शन करना ठाकुर नृसिंह जो 10 अवतार रही नारायण मत्स्य कच्छप बराह एवं ता परवर्ती अवतारटी नृसिंह अवतार तापरे वामन परशुराम राम बलराम बुद्ध एवं कल्की जो वर्तमान जो समय चली कली जुगे कल्की अवतार एवं जो नृसिंह अवतार ठाकुर 10 अवतार भितर से नृसिंह अवतार में एठी प्रभु विराजमान करिसेंती। भद्रं मृत्यु मृत्यु नमामि हम प्रभु द्वादश शताब्दी मंदिर परवर्ती मुहूर्त तो रिपेयर होईटा कौन ना ओ चली माँ षोडश उपचार पूजा चली माँ ये बसी नृसिंहकर ये हूँ गरुड़ स्तंभ आप देखिपे ये स्तंभर निर्माण शैली बहुत वर्षर मंदिर एवं देखो जो आस्थान रही ठाकुर के बढ़िया आस्थान एवं के पुराणा पूरा पत्थर आस्थान रही कौ पत्थर नना आस्थान कही तथापि ना मो प्रभु जो अच्छे से अष्टधातु पत्थर पूरा मूर्तिटा ठाकुर मूर्तिटा अष्टधातु सब हाँ 1200 शताब्दी मंदिर लांगुला नरसिंह देव ए मंदिर को निर्माण कराइथिले एवं ए जो मंदिर आपण देखुछंती एटा प्रथम मंदिर नुहे जोडा प्राचीन मंदिर एटा नुहे मंदिर थला ठाकुर सेठी आत्मगोपन करी रहले ओहो तारा बई जोडा कोजन जो ठाकुर सोउछंती बोले हां बैशाख पूर्णिमा दिन था जो नरसिंह जो चतुर्दशी ओके हां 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 माने ए जो एते चुली एठी कांकी हां सेवा चकर एठी समस्त नरसिंह चतुर्दशी बेले समस्त सब सेवा ओहो हां एठी कैसे ओ ए जो पादुक मानसिक एठू नहीं सेठू नहीं सेठ भितर नहीं आगे अपन ने जवन ओके भितर पूरा भर्ती थाए
ଭୋଗ ଏ ଘରଟା ପାଜାତକ ତିଆରି ହୁଏ ହଁ ଫାଷ୍ଟ ଯୋଉ ସକାଳ ଭୋଗ ପାଜାତକ ପାରିଜାତକ କୁହନ୍ତି ତାକୁ ହଁ। କୋଉଥିରେ ତିଆରି ହୁଏ ସେ ଅଟା ଅଟା। ଅଟା ନଡ଼ିଆ ଘିଅ ଏଇ ରୋଷଶାଳାଟା ସେବେଠୁ ଅଛି ଆର ଆଉ ଏତେ ନା ଇଏ ତ ସେଇ ଖାଲି ପ୍ଲାଷ୍ଟର ହେଇଛି ପୁରା ହଁ ଏଇଟା ହଉଛି ସ୍ୱତନ୍ତ୍ର ଖାଲି ବଜାର ହଁ, ଖାଲି ସେଇ ଘରଟା ତାପରେ ଇଏ ସବୁ ହଉଛି ଦେବୀ ମୂର୍ତ୍ତି ରୋଷେଇ ଏଇଠି ଠାକୁରଙ୍କର ହଁ ଦେବୀ ମୂର୍ତ୍ତି ରୋଷେଇ ଇଏ ହଉଛି ଠାକୁର ଓହୋ ସବୁ ହଉଛି ଠାକୁର ହଁ ବୁଝିଲେ ତାପରେ ନୂତନକୁ ଏଟା ବହୁ ଲୋକ ହେଇଗଲେ ହୁଁ। ତେଣୁ ବାହାରେ ସବୁ ଚୁଲି କରିଗଲେ ତେଣୁ ଏପଟେ ଆମର ମଧ୍ୟ ଏପଟେ ଚୁଲି ଅଛି ନୂତନ ମଧ୍ୟ ରୋଷେଇ ହୁଏ ଏଇଟା ମଧ୍ୟ ରୋଷେଇ ହୁଏ ତାପରେ ଏଠି ମଧ୍ୟ ଦି ସାଇଡ୍ ବ୍ରାହ୍ମଣମାନେ ଅଛନ୍ତି ଚୁଡ଼ା ଫୁଡ଼ା ସବୁ ଅଛନ୍ତି ଦଶା ହୁଏ ଭୋଗରାଗ ସବୁ ହୁଏ ଏଇପଟେ ପାର୍ଶ୍ୱ ଦେବତା ସେପଟେ ପଛପଟେ ନୃସିଂହ ଅଛନ୍ତି ହଁ ଗୋଟେ ବଡ଼ା ଅଛନ୍ତି ପ୍ରଭୁ ନୃସିଂହଙ୍କୁ କୁହାଯାଏ ଗାଇନୋକୋଲୋଜିଷ୍ଟ ଅର୍ଥାତ୍ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଏଇଥିପାଇଁ କାରଣ ଯୋଉଠି ଡାକ୍ତରୀ ପାଠ ଟିକେ ଫେଲ୍ ମାରେ ସେଇଠି ଏଠିକାର ପାଦୁକା କାଳେ କାମ ଦେଇଥାଏ ଏଠି ମାନସିକ କଲେ ଏବଂ ଏଠିକାର ପାଦୁକାରେ ମାନେ ଦେହରେ ବୋଳି ସ୍ନାନ କରିବା ପରେ କାଳେ ମହିଳାମାନେ ସନ୍ତାନ ସମ୍ଭବା ହୋଇପାରେ ନୀତିକାନ୍ତିର ଯୋଉ ଭୋଗରାଗ ଏଇଠି ହେଉଛି ଚାନ୍ଦି ମାଛ ନାଇଁ ଏତେ ବଡ଼ ବଡ଼ ମାଛ ଏଠି ଅଛନ୍ତି ଗୋଟେ ଗୋଟେ 5 କିଲୋ ହବ ଅବଶ୍ୟ ଦଳ ଖାଇବା ପାଇଁ ଛୋଟ ମାଛ ଛଡ଼ା ଯାଇଥିଲା କିନ୍ତୁ ଏ ମାଛ ବହୁତ ବଡ଼ ବଡ଼ ହେଇଗଲାଣି ଏ ହେଉଛି ବାମ୍ଫି ଏ ବାମ୍ଫି ମଧ୍ୟ ସେଇ 1200 ଶତାବ୍ଦୀରୁ ଏଇଠି ଅଛି ଏବଂ ଠାକୁରଙ୍କର ପ୍ରତି ନୀତିକାନ୍ତି ପାଇଁ ଯେଉଁ ଜଳ ଯାଏ ଏଉଠୁ ଯାଇଥାଏ ବର୍ତ୍ତମାନ ଆମେ ଜାଗେଶ୍ୱରୀଙ୍କ ପାଖକୁ ଯାଉଛୁ ଯେ ଯଜ୍ଞରୁ ସୃଷ୍ଟି ହୋଇଥିବାରୁ ତାଙ୍କ ନାଁ ଜାଗେଶ୍ୱରୀ ହୋଇଛି ଏବଂ ଜାଗେଶ୍ୱରୀଙ୍କର ସମ୍ପର୍କ ଲକ୍ଷ୍ମୀ ନୃସିଂହଙ୍କ ସହିତ ରହିଛି ଏବଂ ଏମିତି ବିଶ୍ୱାସ ରହିଛି କାଳେ ପ୍ରତିଦିନ ରାତିରେ ଏବେ ବି ସେ ଯାଆନ୍ତି ନୃସିଂହଙ୍କ ପାଖକୁ ଏଇଟା ମେଳନ ପଡ଼ିଆ ନାଇଁ এটা দোলবেদী ଦୋଳବେଦୀ দোল পূর্ণমী দিন দোলবেদী এটি ঠাকুর ଏଠି আসନ୍ତି ଓକେ ଦୋଳବେଦୀ ହୁଏ ହଉ ଏଇଟା ବି ଗୋଟେ ମାଙ୍କ ଚରଣ ତଳେ ଚରଣାଶ୍ରିତ ପରିବାର ବର୍ଗ ମା ଜାଗେଶ୍ୱରୀ ମା କାଳେ ବହୁତ ପ୍ରତ୍ୟକ୍ଷ ମାଲୋ ମା ମା ଜାଗେଶ୍ୱରୀ ଜାଗେଶ୍ୱରୀ ମାଲୋ ମା ଘଣ୍ଟ ଘୋଡ଼ାଇ ରଖିଥାଉ ମା ଏ ହେଉଛନ୍ତି ମା ଜାଗେଶ୍ୱରୀ ଯଜ୍ଞର ସୃଷ୍ଟି ହେଇଥିବାରୁ କୁହାଯାଉଛି ତାଙ୍କ ନାଁ ଜାଗେଶ୍ୱରୀ ହୋଇଛି ବହୁତ ପୁରୁଣା ମା ଏବଂ ମନ୍ଦିର କେବେଠାରୁ ହଁ ଦ୍ୱାଦଶ ଶତାବ୍ଦୀରୁ ଉତ୍ପନ୍ନ ହେଇଛନ୍ତି ଆଉ। ମାଙ୍କର ଉତ୍ପତ୍ତି ମଧ୍ୟ ଦ୍ୱାଦଶ ଶତାବ୍ଦୀରୁ ହୋଇଛି ଏଇ ଯୋଉ ପଥର ଗୁଡ଼ିକ ଆପଣ ଦେଖୁଛନ୍ତି ଏପଟେ ସେଠି ଅଛି କିଛି କିଛି ମୂର୍ତ୍ତି ବହୁତ ବହୁତ ପୁରୁଣା ମୂର୍ତ୍ତି ଝିଅମାନେ ସବୁ ଅଛନ୍ତି ବୋଧେ ଖୋଲାରେ ଥିଲେ ବୋଧେ ଆଗରୁ ଏଠି ଗୋଟେ ବରଗଛ ଥିଲା ହଁ ସେ ବରଗଛ ମୂଳେ ରହୁଥିଲେ ବରଗଛ ମୂଳେ ରହୁଥିଲେ ତ ଏବେ ଏଇ ମନ୍ଦିରରେ କରିଦିଆ ହେଇଛି ଆଉ ଘର ହେଇଛି। ଯୋଉଥିପାଇଁ ବର୍ଷା ପାଣି ପବନ ଖାଇ ମୂର୍ତ୍ତି ଗୁଡ଼ିକ ନଷ୍ଟ ହେଇଯାଇଛି ଆଉ।